ଗଣେଶ ହେଉଛନ୍ତି ହିନ୍ଦୁ ଧର୍ମରେ ବିଘ୍ନହର୍ତ୍ତା ଓ ସଫଳତାର ଦେବତା। ତାଙ୍କ ଜନ୍ମ କାହାଣୀ ଅତି ରୋଚକ। ପୁରାଣ ଅନୁସାରେ ଗଣେଶ ହେଉଛନ୍ତି ମାତା ପାର୍ବତୀ ଓ ଭଗବାନ ଶିବଙ୍କ ପୁତ୍ର। ଏକଦା ମାତା ପାର୍ବତୀ ସ୍ନାନ କରିବା ପୂର୍ବରୁ ତାଙ୍କ ଶରୀରର ମଇଳାରୁ ଏକ ପୁତୁଳା ତିଆରି କରି ତାକୁ ଜୀବନ ଦାନ କଲେ। ଏହି ପୁତୁଳା ହିଁ ଗଣେଶ ହେଲେ। ପାର୍ବତୀ ତାଙ୍କୁ ଆଦେଶ ଦେଲେ ଯେ ସେ ସ୍ନାନ କରୁଥିବା ସମୟରେ କୌଣସି ବ୍ୟକ୍ତିକୁ ପ୍ରବେଶ କରିବାକୁ ଦେବେ ନାହିଁ। ଏହି ସମୟରେ ଭଗବାନ ଶିବ ଆସି ପ୍ରବେଶ କରିବାକୁ ଚାହିଁଲେ, କିନ୍ତୁ ଗଣେଶ ତାଙ୍କୁ ଅଟକାଇଲେ। ଶିବ କ୍ରୋଧିତ ହୋଇ ଗଣେଶଙ୍କ ମୁଣ୍ଡ କାଟିଦେଲେ। ପାର୍ବତୀ ଏହା ଦେଖି ଦୁଃଖିତ ହେଲେ ଓ ଶିବଙ୍କୁ ଗଣେଶଙ୍କୁ ପୁନର୍ଜନ୍ମ ଦେବାକୁ ଅନୁରୋଧ କଲେ। ଶିବ ତାଙ୍କ ଗଣମାନଙ୍କୁ ଆଦେଶ ଦେଲେ ଯେ ପ୍ରଥମେ ଯେଉଁ ଜୀବର ମୁଣ୍ଡ ମିଳିବ, ତାହା ଆଣି ଗଣେଶଙ୍କ ଶରୀରରେ ଲଗାଇ ଦିଅ। ଗଣମାନେ ଏକ ହାତୀର ମୁଣ୍ଡ ଆଣିଲେ ଓ ଶିବ ତାହା ଗଣେଶଙ୍କ ଶରୀରରେ ଲଗାଇ ତାଙ୍କୁ ଜୀବନ ଦାନ କଲେ। ଏହିପରି ଗଣେଶ ହାତୀ ମୁଣ୍ଡ ସହିତ ଜନ୍ମ ଲଭିଲେ। ଶିବ ଗଣେଶଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ସେ ସମସ୍ତ କାର୍ଯ୍ୟର ପ୍ରଥମେ ପୂଜା ପାଇବେ ଓ ବିଘ୍ନହର୍ତ୍ତା ଭାବେ ପୂଜିତ ହେବେ। ତେଣୁ ଆଜି ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ ଆରମ୍ଭ ପୂର୍ବରୁ ଗଣେଶଙ୍କ ପୂଜା କରାଯାଏ। ଗଣେଶଙ୍କୁ ବୁଦ୍ଧି, ଜ୍ଞାନ ଓ ସଫଳତାର ଦେବତା ମାନାଯାଏ। ତାଙ୍କର ମୂଷା ହେଉଛି ତାଙ୍କ ବାହନ। ଗଣେଶ ଚତୁର୍ଥୀ ହେଉଛି ତାଙ୍କର ପ୍ରମୁଖ ପର୍ବ, ଯେଉଁଥିରେ ଲୋକେ ତାଙ୍କୁ ଭକ୍ତି ସହକାରେ ପୂଜା କରନ୍ତି। ଏହା ଥିଲା ଭଗବାନ ଗଣେଶଙ୍କ ଜନ୍ମ କାହାଣୀର ସଂକ୍ଷିପ୍ତ ରୂପ।